हाय एवरीवन समस्त को एथिक्स एंड वैल्यू 6 सेमिस्टर रो क्लास नंबर 4 को स्वागत। आज ये वीडियो रे आमे यूनिट 1 एनवायरमेंटल एथिक्स रो व्हाट इज इक्विटेबल यूज ऑफ रिसोर्सेस बा संबल गुड़िकर समान व्यवहार किपरि होई परिबो एवं आ विषय आमे डिटेल्स रे डिस्कशन करिबा जहा आपनकर एक इंपोर्टेंट सिलेक्टेड क्वेश्चन रहइबो 6 सेमिस्टर एग्जाम पई। ଏହା ପୂର୍ବରୁ ଆମେ ଏହାର ସିଲାବସ୍ ଭିଡ଼ିଓ ଏବଂ କେତୋଟି କ୍ଲାସ୍ କରିସାରିଛେ। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି ତେବେ ଡେସ୍କ୍ରିପସନକୁ ଯିବେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ 6 ସେମିଷ୍ଟାର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ ଏବଂ ଯାହା ଆଗକୁ ଯାହା ବି କ୍ଲାସ୍ ହେବ ସେ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ। ତ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଆମେ ଭିଡ଼ିଓଟି ଡିସ୍କସନ୍ କରିବା ଏବଂ ଆର୍ଟ୍ସ କମର୍ସ ସାଇନ୍ସ ସବୁ ପିଲାମାନଙ୍କ ପାଇଁ ଭିଡ଼ିଓଟି ରହିବ। तो निश्चय वीडियो को शेष पर्यंत देखिए। चैनल नुआ थे चैनल को सब्सक्राइब कर ऑल नोटिफिकेशन को ऑन करदेवे जहाद्वारा आगक यही +3 ऑल सेमिस्टर क्लास गुड़िक इंपोर्टेंट इनफॉरमेशन अपडेट गुड़िक इंपोर्टेंट जॉब अपडेट गुड़िक आपण पाखे सर्वप्रथमे पहुंचार। तो फ्रेंड्स चलतु वीडियोटी स्टार्ट करवा। तो फ्रेंड्स ये वीडियो रे आमे देखिबा जे इक्विटेबल यूज ऑफ रिसोर्सेस कौन बा संबल गुड़िकर समान व्यवहार कौन एवं यह द्वारा कौन बेनिफिट हो पारिबो कौन इंपोर्टेंस रही संपूर्ण डिटेल्स ए वीडियो रे डिस्कशन करिबा। जहाँ डिस्कसन हम ताको यदि एग्जाम रे आपण लिखुछंती निश्चय आपनको भल मार्क मिलिबो। फास्ट तो आपनको 2 मार्क रे जदी आसीबो जे इक्विटेबल यूज ऑफ रिसोर्सेस एभली आपनकर आसीथिबो आपनकर देइथिबो राइट इंपोर्टेंस ऑफ इक्विटेबल यूज ऑफ रिसोर्सेस एभली आपनकर 2 मार्क रे आसीबो। 5 मार्क रे आसीबो आपनकर डिफाइन इक्विटेबल यूज ऑफ रिसोर्सेस एंड इट्स इंपोर्टेंस एभली आपनकर आसीबो। इक्विटेबल यूज ऑफ रिसोर्सेस यदि आपनकर अछि जहां हमर डिस्कशन हो ताको आपन एग्जाम रे लिखिबे निश्चय भल मार्क मिलिबो। एवं वीडियो स्टार्ट करबा पूर्व आपन कहि रखुची जे केमिति आपने पीडीएफ पाइबे जो सब क्लास होची ता विषय आमे गोटे डिटेल्स वीडियो कर साचे सिलेबस वीडियो रे म आपन को डिस्कशन करै देछि केमिति आपने जॉइन हेबे। तो आपने डिस्क्रिप्शन को जिबे एथिक्स एंड वैल्यू 6 सेमिस्टर पीडीएफ डाउनलोड लिंक से लिंक रे क्लिक करिवे एवं से सिलेबस वीडियो रो लास्ट आडी कि म आपन कहि रखिछि जे आपन केमिति एप्लीकेशन रे जॉइन हेबे। तो जेमिति आपन को स्टेप बाय स्टेप कहिछि सेमिति स्टेप बाय स्टेप जाईकी हमर एप्लीकेशन मास्टर ब्रेन आईक्यू रे आपन जॉइन हे परिबे मात्र 42 टंका देकी। जॉइन हो सारा पर आपने कौन कौन बेनिफिट पाइपर ना आपने जहाँ क्लास हम तार पीडीएफ पाइपर उभय ओडिया एवं इंग्रेजी रे। तापर आपनकर जो सब जो आमर ओडिया गाइड रही है मुझे आड कर देछि ऑलरेडी तो सेटा आपने पाइपर इंग्लिश गाइड आज आड कर दिया जिवो। तापर आमर जो क्वेश्चन पेपर कॉलेज गुड़िकर सेटा आड कर दिजिवो एवं आपने जो मॉक टेस्ट दे पारिबे। हमर यूनिट 1 सहिले यूनिट 1 हम मॉक टेस्ट करबा जे यूनिट सरियो तार मॉक टेस्ट करबा। तो ये समस्त बेनिफिट मात्र 42 टंका आपने पाई परिबे। तो जाईकी जेमिति स्टेप बाय स्टेप कहिछि सेमिति स्टेप बाय स्टेप जाई देखिकी जॉइन हे जिवे। जॉइन हेबार जदि कोनोसी प्रॉब्लम होछि तबे आपने मते कमेंट सेक्शन में पचारि परिबे नचेत हमर टेलीग्राम ग्रुप सुशांत ट्यूटोरियल डिस्कशन ग्रुप रे जॉइन हेकी पचारि परिबे तार लिंक आपनको डिस्क्रिप्शन में मिलि जिवो। तो फास्ट देखिए आम इक्विटेबल यूज ऑफ रिसोर्सेस कौन। तो रही इक्विटेबल यूज ऑफ रिसोर्सेस refers to the fair and just distribution of resources among individuals and communities ensuring that everyone has access to essential goods and services without discrimination। तामाने कौन ना संबलर समान व्यवहार कहले व्यक्ति विशेष एवं संप्रदाय मध्य संबल गुड़िकर निरपेक्ष एवं यथार्थ बंटन को बुझाए। यह निश्चित करे जे भेदभाव बिना समस्त जरूरी सामग्री एवं सेवा पाइपर। तो ये कहले आमर जो संबलर समान व्यवहार कहले कौन ना यह माने होची आमर जो व्यक्ति विशेष रहिले समाज जेतोटी व्यक्ति विशेष रहिले एवं जेतोटी संप्रदाय रहिले से समस्त संप्रदाय गुड़िक जो आमर समाज रे जहाँ भी संबल गुड़िक उपलब्ध अछि से संबल गुड़िकर आमर निरपेक्ष एवं यथार्थ बंटन माने समस्ते आमर जेमिति संबल गुड़िक पाइपरिबे तांको भितरे संबल गुड़िकर समान बंटन हो पारिबो। एहाको आमर कोन कुहा जाय ना संबलर समान व्यवहार बोली कुहा जाई थाई। एहा मध्य आ कोन करथाय ना एहा निश्चित करे जे भेदभाव बिना समस्त जरूरी सामग्री और सेवा पाई परिबे। माने एहा द्वारा कोनोसी भेदभाव करा जीवो नै उच्च नीच करा जीवो नै समस्त को समान बा समस्त जहाँ आवश्यक सामग्री सेवा समस्ते पाई परिबे। ये हमर संबलर समान व्यवहार।
ତାପରେ ରହିଛି it embodies the principle of a social justice aiming to minimize disparities in resource allocation and promote equal opportunity for all members of a society। ତାମାନେ କ'ଣ ନା ଏହା ସାମାଜିକ ନ୍ୟାୟର ସିଦ୍ଧାନ୍ତକୁ ଧାରଣ କରିଥାଏ, ଯାହା ଉତ୍ସ ବଣ୍ଟନରେ ବା ଆମେ କହିପାରିବା ସମ୍ବଳ ବଣ୍ଟନରେ ଥିବା ପାର୍ଥକ୍ୟକୁ କମ୍ କରିବା ଏବଂ ସମାଜର ସମସ୍ତ ସଦସ୍ୟଙ୍କ ପାଇଁ ସମାନ ସୁଯୋଗକୁ ପ୍ରୋତ୍ସାହିତ କରିବା। ତ ଏଠି ଆପଣଙ୍କର କହିଲା ଯେଉଁ ଏହା ମାନେ କିଏ ନା ଯେଉଁ ସମ୍ବଳର ସମାନ ବ୍ୟବହାର, ଏହା କ'ଣ କରିଥାଏ ନା ସାମାଜିକ ନ୍ୟାୟର ସିଦ୍ଧାନ୍ତକୁ ଧାରଣ କରିଥାଏ, ଯାହା ଉତ୍ସ ବଣ୍ଟନରେ ଥିବା ପାର୍ଥକ୍ୟକୁ କମ୍ କରିବା। ସାମାଜିକ ନ୍ୟାୟ ସିଦ୍ଧାନ୍ତ କହିଲେ ନା ସମାଜରେ ସବୁ ବ୍ୟକ୍ତିଙ୍କ ପାଇଁ ସମାନ ସୁବିଧା ବା ସମାନ ନ୍ୟାୟ, ଜଣେ ବ୍ୟକ୍ତି ଯେତିକି ପାଇବ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ସେତିକି ପାଇବ। ତ ସେଇ କଥା ଆପଣଙ୍କର କୁହାଯାଇଛି ନା ଉତ୍ସ ବା ସମ୍ବଳ ଗୁଡ଼ିକର ପାର୍ଥକ୍ୟକୁ କମ୍ କରାଯିବ, କେଉଁ ବ୍ୟକ୍ତି ଅଧିକ ପାଇବନି କି କେଉଁ ବ୍ୟକ୍ତି କମ୍ ପାଇବ ନାହିଁ, ଏବଂ ସମାଜର ସମସ୍ତ ସଦସ୍ୟଙ୍କ ପାଇଁ ସମାନ ସୁଯୋଗକୁ ପ୍ରୋତ୍ସାହିତ କରାଯିବ। ସମାଜରେ ଯେତୋଟି ବ୍ୟକ୍ତି ରହିଲେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ମଧ୍ୟ ରହିବ। ଏଇ ଥିଲା ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଯେ ଆମର ଇକ୍ୱିଟେବୁଲ୍ ୟୁଜ୍ ଅଫ୍ ରିସୋର୍ସେସ୍ କ'ଣ। 2 ମାର୍କରେ ଯଦି ପଡ଼ୁଛି ଆପଣ ଏଇଠୁ ଯାଏଁ ଲେଖିବେ, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତାପରେ ଦେଖିବା ଏହାର ଇମ୍ପୋର୍ଟାନ୍ସ ବା ଏହା ଦ୍ୱାରା ଆମର କ'ଣ କ'ଣ ସବୁ ବେନିଫିଟ୍ ହେଇପାରିବ। ତ ରହିଛି ଇନ୍ ଆନ୍ ଇକ୍ୱିଟେବୁଲ୍ ସିଷ୍ଟମ୍ ରିସୋର୍ସେସ୍ ସଚ୍ ଆଜ୍ ଏଜୁକେସନ୍, ହେଲ୍ଥ କେୟାର, ଏମ୍ପ୍ଲୟମେଣ୍ଟ ଆଣ୍ଡ ଇକୋନୋମିକ୍ ଅପରଚ୍ୟୁନିଟିଜ୍ ଆର୍ ଡିସ୍ପର୍ଡ based on needs and not influenced by factors like socio-economic status, race, gender or other forms for discrimination। ଏଠି କହିଲା ଏକ ସମାନ ବ୍ୟବସ୍ଥାରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର ଏବଂ ଅର୍ଥନୈତିକ ସୁଯୋଗ ଭଳି ସମ୍ବଳ ଗୁଡ଼ିକ ଆବଶ୍ୟକତା ଉପରେ ବଣ୍ଟନ କରାଯାଇଥାଏ ଏବଂ ସାମାଜିକ ଅର୍ଥନୈତିକ ସ୍ଥିତି, ଜାତି, ଲିଙ୍ଗ କିମ୍ବା ଅନ୍ୟାନ୍ୟ ଭେଦଭାବ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ତ କହିଲା ଏକ ଯେଉଁ ଆମର ସମାନ ବ୍ୟବସ୍ଥା ରହିଛି, এই ସମାନ ବ୍ୟବସ୍ଥାରେ କ'ଣ ହୋଇଥାଏ ନା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ଅର୍ଥନୈତିକ ସୁଯୋଗ ଭଳି ସମ୍ବଳ ଗୁଡ଼ିକ ଆବଶ୍ୟକତା ଉପରେ ବଣ୍ଟନ କରାଯାଇଥାଏ। ଆମର ଯେଉଁ ଏକ ସମାନ ବ୍ୟବସ୍ଥା ରହିଛି ଯେଉଁଥିରେ ସମବଣ୍ଟନ କରାଯାଇଥାଏ, ସେଥିରେ କେଉଁ କେଉଁ ଉପାଦାନ ଗୁଡ଼ିକ ନା ଆମର ଯେଉଁ ଶିକ୍ଷା ରହିଲା, ସ୍ୱାସ୍ଥ୍ୟ ସେବା ରହିଲା, ରୋଜଗାର ରହିଲା, ଅର୍ଥନୈତିକ ସୁଯୋଗ, ଏଗୁଡ଼ିକ କ'ଣ କରିଥାଏ ଯାହାର ଆମର ଆବଶ୍ୟକତା ରହିଛି ସେ ଆବଶ୍ୟକତା ଅନୁଯାୟୀ ବଣ୍ଟନ କରାଯାଇଥାଏ, ନଚେତ୍ ଆମର ବଣ୍ଟନ କରାଯାଇ ନଥାଏ ବା ଆମର ଯେଉଁମାନେ ଆବଶ୍ୟକ କରିଥାନ୍ତି ସେ ଆବଶ୍ୟକ ଅନୁଯାୟୀ ଆମର ସମ୍ବଳ ଗୁଡ଼ିକର ବଣ୍ଟନ ହୋଇଥାଏ। ତାପରେ ଆମର ସାମାଜିକ ଅର୍ଥନୈତିକ ସ୍ଥିତି, ଜାତି, ଲିଙ୍ଗ କିମ୍ବା ଅନ୍ୟାନ୍ୟ ଭେଦଭାବ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଆମର ଅନ୍ୟାନ୍ୟ ସ୍ଥାନରେ ଦେଖିଥିବେ ଆମର ଯେଉଁ କେତେକ ଲୋକ ସାମାଜିକ ଅର୍ଥନୈତିକ ଭେଦଭାବ, ଜାତି, ଲିଙ୍ଗ ଏଗୁଡ଼ିକ ଭେଦଭାବ କରନ୍ତି, এই ଭେଦଭାବ ଦ୍ୱାରା ଆମର ଏଥିରେ କୌଣସି ପ୍ରଭାବ ପଡ଼ିନାହିଁ। ଇଏ ହେଉଛି ଆମର ଏକ ସମାନ ବ୍ୟବସ୍ଥା। ଏହି ସମାନ ବ୍ୟବସ୍ଥାରେ ଆମର ଏଇଭଳି ହୋଇଥାଏ। ଶିକ୍ଷା, ସ୍ୱାସ୍ଥ୍ୟସେବା, ରୋଜଗାର, ଅର୍ଥନୈତିକ ଏହିସବୁ ଆମର ସୁଯୋଗ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ବଣ୍ଟନ କରାଯାଇଥାଏ। ଏଥିରେ ଆମର କୌଣସି ଜାତିଭେଦ ପ୍ରଭାବ ପକାଇପାରେ ନାହିଁ। ତାପରେ ରହିଛି ଦିସ୍ ଆପ୍ରୋଚ୍ acknowledges that people have diverse starting points and challenge and it strives to create an environment where everyone can thrive। ଏଠି କହିଲା ଏହି ପଦ୍ଧତି ସ୍ୱୀକାର କରେ ଯେ ଲୋକମାନଙ୍କର ବିଭିନ୍ନ ପ୍ରାରମ୍ଭ ବିନ୍ଦୁ ଏବଂ ଆହ୍ୱାନ ରହିଛି। ଏହା ଏକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରେ ଯେଉଁଠାରେ ସମସ୍ତେ ଆଗକୁ ବଢ଼ିପାରିବେ। ତ ଆମର ଯେଉଁ ଏକ ସମାନ ବ୍ୟବସ୍ଥା ଆଉ କ'ଣ କରିଥାଏ ନା ଏହି ପଦ୍ଧତି ଲୋକମାନଙ୍କର ପ୍ରାରମ୍ଭ ବିନ୍ଦୁ ଏବଂ ଆହ୍ୱାନ ରହିଛି ବୋଲି ତାକୁ ସ୍ୱୀକାର କରିଥାଏ। ଲୋକମାନେ ଯେଉଁ କାର୍ଯ୍ୟଟି ଷ୍ଟାର୍ଟ କରନ୍ତି ତାର ଗୋଟେ ପ୍ରାରମ୍ଭ ବିନ୍ଦୁ ରହିଛି ଏବଂ ଆହ୍ୱାନ ମଧ୍ୟ ରହିଛି ବୋଲି ଆମର କିଏ ସ୍ୱୀକାର କରିଥାଏ ନା ଏକ ସମାନ ବ୍ୟବସ୍ଥା। ଏବଂ ଏହା ଆଉ କ'ଣ କରିଥାଏ ନା ଏକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରେ ଯେଉଁଠି ସମସ୍ତେ ଆଗକୁ ବଢ଼ିପାରିବେ। ଯେଉଁ ପରିବେଶରେ ସମସ୍ତେ ଆଗକୁ ବଢ଼ିପାରିବେ ସେହି ପରିବେଶ ସୃଷ୍ଟି କରିବାର ସହାୟକ କିଏ କରିଥାଏ ନା ସମାନ ବ୍ୟବସ୍ଥା ବା ଆମର ସମ୍ବଳର ସମାନ ବ୍ୟବହାର। ନେକ୍ସଟ ଯିବା, ଆଶା କରୁଛି ଯାହା ଆମେ ଡିସ୍କସନ୍ କରୁଛେ ଆପଣମାନେ ବୁଝିପାରୁଥିବେ। ଏ ପିଡିଏଫ୍ଟା ମଧ୍ୟ ମୁଁ ଆଡ଼୍ କରିଦେବି, ଯାଇକି ଆପଣମାନେ ନୋଟ୍ କରିଦେବେ। ଅଛି ଇକ୍ୱିଟେବୁଲ୍ ୟୁଜ୍ ଅଫ୍ ରିସୋର୍ସେସ୍ ରିକ୍ୱାର୍ସ ପଲିସିସ୍ ଆଣ୍ଡ ପ୍ରାକ୍ଟିସେସ୍ ଦ୍ୟାଟ୍ ଆକ୍ଟିଭଲି ଆଡ୍ରେସ୍ ସିଷ୍ଟମିକ୍ ଇନ୍ଇକ୍ୱାଲିଟି। କହିଲା ସମ୍ବଳ ଗୁଡ଼ିକର ସମାନ ବ୍ୟବହାର ନୀତି ଏବଂ ଅଭ୍ୟାସ ଆବଶ୍ୟକ କରେ ଯାହା ସିଷ୍ଟମିକ୍ ଅସମାନତାକୁ ସକ୍ରିୟ ଭାବରେ ସମାଧାନ କରିଥାଏ। ତ ଆମର ଯେଉଁ ସମ୍ବଳ ଗୁଡ଼ିକର ସମାନ ବ୍ୟବହାର ଏହା କ'ଣ ଆବଶ୍ୟକ କରିଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ଅଭ୍ୟାସ ଯେଉଁଠି ଆମର ଆଇନ କାନୁନ ସବୁ ରହିଥିବ, ଯାହା କ'ଣ କରିଥାଏ ନା ସିଷ୍ଟମିକ୍ ଅସମାନତାକୁ ସକ୍ରିୟ ଭାବରେ ସମାଧାନ କରିଥାଏ। ଯେଉଁଠି ଆମର ଅସମାନତା ଭେଦଭାବ ଦେଖାଯିବ ତାକୁ ଆମର ଇଏ ସମାଧାନ କରିଥାଏ।
तेणु आमर संबल गुड़िकर समान व्यवहार कौन आवश्यक करते ना एक नीति आवश्यक जहाँ को लोक मैंने मानिकी चलिए। तापर रही गवर्नमेंट्स organization and communities must work collaboratively to design and implement strategies that uplift marginalized groups, ensuring they have equal access to resources that contribute to overall well-being। ସରକାର ସଂଗଠନ ସମ୍ପ୍ରଦାୟ ଗୁଡ଼ିକ ରଣନୀତି ପ୍ରସ୍ତୁତ ଏବଂ କାର୍ଯ୍ୟକାରୀ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବା ଆବଶ୍ୟକ, ଯାହାକି ଦଳିତ ଗୋଷ୍ଠୀକୁ ଉନ୍ନତ କରିଥାଏ, ନିଶ୍ଚିତ କରେ ଯେ ସମ୍ବଳ ଗୁଡ଼ିକରେ ସେମାନଙ୍କର ସମାନ ସୁବିଧା ଅଛି ଯାହା ସାମଗ୍ରିକ ସୁସ୍ଥତା ପାଇଁ ସହାୟକ ହୁଏ। ଆମର ଯେଉଁ ରହିଲେ ସରକାର ରହିଲେ, ସଂଗଠନ ରହିଲେ ଏବଂ ବିଭିନ୍ନ ଯେଉଁ ସମ୍ପ୍ରଦାୟ ଗୁଡ଼ିକ ରହିଲେ, ଏମାନେ ଆମର ମିଳିମିଶି ବିଭିନ୍ନ ରଣନୀତି ପ୍ରସ୍ତୁତ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଆଗଭର ହେବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ଏକ ଦଳିତ ଗୋଷ୍ଠୀକୁ ଉନ୍ନତ କରିଥାଏ, ସମସ୍ତଙ୍କ ମଧ୍ୟରେ ବୁଝାମଣା ରହିଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ସମ୍ବଳ ଗୁଡ଼ିକ ସେମାନଙ୍କର ସମାନ ସୁବିଧା ଅଛି, ପ୍ରତ୍ୟେକ ସମ୍ବଳରେ ସେମାନଙ୍କର ସମାନ ସୁବିଧା ଅଛି ବୋଲି ଏହା ଦର୍ଶାଇଥାଏ ଏବଂ ସମସ୍ତଙ୍କର ସାମଗ୍ରିକ ସୁସ୍ଥତା ପାଇଁ ଏହି ସମ୍ବଳ ଗୁଡ଼ିକ ସହାୟକ ହୋଇଥାଏ ବୋଲି ସୂଚନା କରିଥାଏ। ତେଣୁ ଆମର ସରକାର ସଂଗଠନ ସମ୍ପ୍ରଦାୟ ଗୁଡ଼ିକ ମିଳିତ ଭାବେ ମିଳିମିଶି ରହିବା ଉଚିତ, ତାଙ୍କ ଭିତରେ ବୁଝାମଣା ରହିବା ଉଚିତ ଏବଂ ବିଭିନ୍ନ ଯେଉଁ ନୀତି ନିୟମ ରହିଲେ ସେଗୁଡ଼ିକୁ କାର୍ଯ୍ୟକାରୀ ମିଳିତ ଭାବରେ କରିବା ଉଚିତ। ତାପରେ ରହିଛି furthermore it involves empowering individuals with the tools and opportunities needed to reach their full potential। ଅଧିକନ୍ତୁ ଏହା ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟକୁ ପହଞ୍ଚାଇବା ପାଇଁ ଆବଶ୍ୟକ ଉପକରଣ ଏବଂ ସୁଯୋଗ ସହିତ ବ୍ୟକ୍ତିବିଶେଷଙ୍କୁ ସଶକ୍ତ କରିବା ସହିତ ଜଡ଼ିତ। ଆମର ଯେଉଁ ସମ୍ବଳର ସମାନ ବ୍ୟବହାର ଏହା କ'ଣ କରିଥାଏ ନା ଆମର ଯେଉଁ ବିଭିନ୍ନ ସଂଗଠନ ବା ଆମର ଯେଉଁ ସରକାର ସମ୍ପ୍ରଦାୟ ଗୁଡ଼ିକୁ ଗଠିତ ଯେଉଁ ମିଳିତ ସଂଘ ସେମାନଙ୍କର କ'ଣ କରିଥାଏ ନା ପୂର୍ଣ୍ଣ ସାମର୍ଥ୍ୟକୁ ପହଞ୍ଚାଇବା ପାଇଁ ଆବଶ୍ୟକ ଉପକରଣ ଏବଂ ସୁଯୋଗ ସହିତ ବ୍ୟକ୍ତିବିଶେଷଙ୍କୁ ସଶକ୍ତ କରିବା ସହିତ ଜଡ଼ିତ। ଆମର ଯେଉଁ ସମ୍ବଳର ବିଭିନ୍ନ ଯେଉଁ ସମାନ ବ୍ୟବହାର ବା ସମ୍ବଳର ବିଭିନ୍ନ ଉପାଦାନ ଏହା କ'ଣ କରିଥାଏ ନା ବିଭିନ୍ନ ଆମର ଯେଉଁ ତାଙ୍କର ଯେଉଁ ଆବଶ୍ୟକ ଉପକରଣ ରହିଲା ଏବଂ ସୁଯୋଗ ରହିଲା ଏହା ତାଙ୍କ ପାଖକୁ ପହଞ୍ଚାଇଥାଏ। ତାପରେ ରହିଛି by fostering inclusivity and dismantling barriers to access, equitable resource distribution contributes to the establishment of a more just and harmonious society where the benefits of resources are shared by all irrespective of background or circumstance। ଏଠି କହିଲା ଅନ୍ତର୍ଭୁକ୍ତିକୁ ବଢ଼ାଇବା ଏବଂ ପ୍ରବେଶ ପାଇଁ ପ୍ରତିବନ୍ଧ ଗୁଡ଼ିକୁ ବିଲୋପ କରି ସମାନ ଉତ୍ସ ବଣ୍ଟନ ଏକ ଅଧିକ ନ୍ୟାୟପୂର୍ଣ୍ଣ ଏବଂ ସୁସଙ୍ଗତ ସମାଜ ପ୍ରତିଷ୍ଠା କରିବାରେ ସହାୟକ ହୁଏ, ଯେଉଁଠାରେ ପୃଷ୍ଠଭୂମି କିମ୍ବା ପରିସ୍ଥିତି ନିର୍ବିଶେଷରେ ଉତ୍ସ ଗୁଡ଼ିକ ଲାଭ କରିବା ସମସ୍ତଙ୍କ ଦ୍ୱାରା ବାଣ୍ଟି ହୋଇଥାଏ। ତ ଏଠି ଆପଣଙ୍କୁ କହିଲା ଅନ୍ତର୍ଭୁକ୍ତିକୁ ବଢ଼ାଇବା। ଅନ୍ତର୍ଭୁକ୍ତିକୁ ବଢ଼ାଇବା ମାନେ କ'ଣ ନା ସମସ୍ତେ କିପରି ବିଭିନ୍ନ ଯେଉଁ ଆମର ନୀତି ନିୟମର ତିଆରି କରାଯିବ, ସମସ୍ତେ କିପରି ଏଥିରେ ଅଂଶଗ୍ରହଣ କରିପାରିବେ, ସମସ୍ତେ କିପରି ସମ୍ବଳ ବ୍ୟବହାର କରିପାରିବେ। ତେଣୁ ଅନ୍ତର୍ଭୁକ୍ତିକୁ ଆମେ ବଢ଼ାଇବା ଏବଂ ପ୍ରବେଶ ପାଇଁ ପ୍ରତିବନ୍ଧ ଗୁଡ଼ିକ ବିଲୋପ କରି ସମାନ ଉତ୍ସ ବଣ୍ଟନ ଏକ ଅତ୍ୟଧିକ ନ୍ୟାୟପୂର୍ଣ୍ଣ। ତ ଆମର ଯେଉଁ ବିଭିନ୍ନ ପ୍ରତିବନ୍ଧକ ରହିଛି, ଯେଉଁ ଜଣେ ଯଦି ସମ୍ବଳ ବା ବ୍ୟବହାର କରିବାକୁ ଚାହିଁବ ତା ପାଇଁ ବିଭିନ୍ନ ଯେଉଁ ପ୍ରତିବନ୍ଧ ରହିଛି ସେ ପ୍ରତିବନ୍ଧ ଗୁଡ଼ିକୁ ଆମେ ବିଲୋପ କରିବା ଏବଂ ସମାନ ସମ୍ବଳ ବଣ୍ଟନ କରିବା ଏବଂ ସୁସଙ୍ଗତ ସମାଜ ପ୍ରତିଷ୍ଠା କରିବାରେ ସହାୟକ ହୁଏ। ତ ଏ ଯେଉଁ ସମାନ ସମ୍ବଳ ବ୍ୟବହାର ଦ୍ୱାରା ଏହା ମଧ୍ୟ ଆଉ କ'ଣ ହୋଇଥାଏ ନା ଆମର ସୁସଙ୍ଗତ ସମାଜ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ଯେଉଁଠାରେ ପୃଷ୍ଠଭୂମି କିମ୍ବା ପରିସ୍ଥିତି ନିର୍ବିଶେଷରେ ଉତ୍ସ ଗୁଡ଼ିକ ବା ସମ୍ବଳ ଗୁଡ଼ିକ ଲାଭ ସମସ୍ତଙ୍କ ଦ୍ୱାରା ବାଣ୍ଟିଥାଏ। ତ ଏହାଦ୍ୱାରା କ'ଣ ହୋଇଥାଏ ନା ଆମର ପୃଷ୍ଠଭୂମି ହେଉ ବା ପରିସ୍ଥିତି ନିର୍ବିଶେଷରେ ଉତ୍ସ ଗୁଡ଼ିକ ବା ସମ୍ବଳ ଗୁଡ଼ିକ ଲାଭ ସମସ୍ତଙ୍କ ଦ୍ୱାରା ବା ସମସ୍ତଙ୍କ ପାଖରେ ପହଞ୍ଚିଥାଏ। ତ ଇଏ ଥିଲା ଆମର ହ୍ୱାଟ୍ ଇଜ୍ ଇକ୍ୱିଟେବୁଲ୍ ୟୁଜ୍ ଅଫ୍ ରିସୋର୍ସେସ୍ ବା ଆମର ସମ୍ବଳର ସମାନ ବ୍ୟବହାର କ'ଣ। ଆଉ ଏକ ଆପଣଙ୍କର ସିଲେକ୍ଟେଡ୍ କ୍ୱେଶ୍ଚିନ୍ 6th ସେମିଷ୍ଟାର ପାଇଁ ଭଲ ଭାବରେ ଆକୁ ନୋଟ୍ କରିକି ପଢ଼ି ନେବେ। এই ପିଡିଏଫ୍ଟା ମଧ୍ୟ ମୁଁ ଆପଣଙ୍କର ଆପ୍ଲିକେସନରେ ଆଡ଼୍ କରିଦେବି, କେମିତି ଜଏନ୍ ହେବେ ଆପଣଙ୍କୁ କହିଦେଇଛି। ତ ଆପଣ ସିଲାବସ୍ ଭିଡ଼ିଓ ଦେଖିନେବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ 6th ସେମିଷ୍ଟାର ପିଡିଏଫ୍ ଡାଉନଲୋଡ୍ ଲିଙ୍କ୍, ସେଇ ଲିଙ୍କ୍ରେ କ୍ଲିକ୍ କରିବେ। ସିଲାବସ୍ ଭିଡ଼ିଓର ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେଇଛି, ତ ଦେଖିକି ଭଲସେ ଭିଡ଼ିଓକୁ ଆପଣମାନେ ଜଏନ୍ ହେଇଯିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, କ'ଣ କ'ଣ ବେନିଫିଟ୍ ପାଇବେ କହିଦେଇଛି। ତ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିଥିବ ଏବଂ ଆଗକୁ ମଧ୍ୟ ଆମେ ଯାହା ସବୁ ଆପଣଙ୍କର ଇକୋମାର୍କିଆ ରହିଲା ତାକୁ ନେଇକି ଆମେ ମକ୍ ଟେଷ୍ଟ କରିବା। ତ ବହୁତ ଆପଣଙ୍କର ମକ୍ ଟେଷ୍ଟ ଦେଲା ବେଳେ ବହୁତ ଭଲ ଲାଗିବ। ତ
तो सबू बेनिफिट आपने मात्र 42 टंकार पाइपर। तो केमी जॉइन हे सब विषय मुझे आपको कहली। तो आशा करुँच भिडियोटी आपंप किसी हेल्पफुल रही तेज भिडियो गोटे लाइक करदे, निज सांग पाक सेयार करदे, चैनल नुआ थे चैनल को सब्सक्राइब कर ऑल नोटिफिकेशन को ऑन करदे, जहाद्वारा आगक ये +3 ऑल सेमिस्टर क्लास गुड़िक इंपोर्टाट इनफॉरमेशन अपडेट गुड़िक एवं इंपोर्टाट जॉब अपडेट गुड़िक आपण पाखे सर्वप्रथमे पहुँच। तो फ्रेंड्स भिडियोटी रखा, धन्यवाद।